এটা ବାହିଆ ବନ୍ଧ। ଆମେ ଯେହେତୁ ଲୋକାଲ ସେଥିପାଇଁ କହୁ ଏଇଟା ବାଲିଆ ନାଳ। ଏଠି ଲୋକ ଫିଷ୍ଟ କରୁଛନ୍ତି। ତ ଏମିତି ସବୁ ଜାଗା ବୁଲିବାରେ ପିଲେରେ। ଭାଇ ଗାଧେଇବା? ଭାଇ ଗାଧେଇବା ନା? କ'ଣ କହୁଛୁ, ଗାଧେଇବା ନା ନାଇଁ? ହଁ ଆଇ ଗାଧେଇ ପଡ଼ିଆ, ଟିକେ ମଜା ଆସିବ। ଯେ ସିଢି ହୋଇଛି। ଆରେ ବା, କହିତେ ଅଛି। ଆଉ ଏ ଯୋଉ ମଜା, ତୁ ଏଦିନ ହେଲା କୋଉଠି ଥିଲୁ, ମତେ ଧରିକି ଆସୁନଥିଲୁ? ହଁ